ଶେଷ ହେଲା ପରବ, କ୍ଷମା ମାଗିଲେ ତାରା। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପରବ ରୌପ୍ୟ ଜୟନ୍ତୀ 3 ଦିନିଆ ଉତ୍ସବ ଗତକାଲି ଶେଷ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅଫଦଲ ଏମ୍ ଅଖତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତଙ୍କର ସହଯୋଗରେ କୋରାପୁଟ ଜିଲ୍ଲାର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଗତ 18 ତାରିଖ ଦିନ ଟ୍ରାଫିକ ଅବ୍ୟବସ୍ଥା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମସ୍ୟା ପାଇଁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଲୋକମାନଙ୍କୁ କ୍ଷମା ମାଗିଥିଲେ। ପରବ ଉତ୍ସବ ପାଳନ ନିମନ୍ତେ ଏକ ସ୍ଥାୟୀ ପଡ଼ିଆର ଆବଶ୍ୟକତା ରହିଥିବାରୁ ତୁରନ୍ତ ଜମି ଚିହ୍ନଟ କରିବାକୁ ସେ ଦାବି କରିଥିଲେ। ଅସଂଖ୍ୟ ଲୋକଙ୍କ ସମାଗମ ହେତୁ ଟ୍ରାଫିକ ସମସ୍ୟା ଉପୁଜିଥିଲା ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ପରବ ସ୍ଥାୟୀ ପଡ଼ିଆ ଚିହ୍ନଟ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ପରବ ସ୍ମାରକିକା ଉନ୍ମୋଚନ କରାଯାଇଥିଲା। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଓ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଧ୍ୟ ଏ ଅଞ୍ଚଳର ବିକାଶ ଆବଶ୍ୟକତା ଅଛି। କୋରାପୁଟ ଜିଲ୍ଲାର ଶିକ୍ଷାରେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ବିକାଶ କରିବାର ଆବଶ୍ୟକତା ଅଛି। ଏହି ପରବ ମଧ୍ୟ ସେଇ ସନ୍ଦେଶ ଦେବ ଯେ ଆମେ ସମସ୍ତେ ଶିକ୍ଷିତ ହେବୁ, ଆମର ସମସ୍ତଙ୍କର ଉନ୍ନତି ହେବ, ଅର୍ଥନୈତିକ ଉନ୍ନତି ହେବ, ବିକାଶ ହେବ। ଏଇ ପର୍ବରୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିକାଶ କାର୍ଯ୍ୟକ୍ରମ ଯୋଡ଼ି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ମୁଁ ଆଶା କରିବି ଏଇ କଥା ଦିନକୁ ଦିନ ଆହୁରି ଅଧିକ ହେବ, ଉତ୍ତରୋତ୍ତର ଉନ୍ନତି ହେବ। ସମସ୍ତେ ମିଳିମିଶିକରି କୋରାପୁଟର ଭାଇମାନେ, ସାମ୍ବାଦିକ ବନ୍ଧୁମାନେ, ଲୋକ ପ୍ରତିନିଧି, ସରକାରୀ କର୍ମଚାରୀ ସମସ୍ତେ ମିଳିମିଶିକରି କୋରାପୁଟକୁ ବିକାଶ କରିବା, ଏ ସମସ୍ତଙ୍କ ଲକ୍ଷ୍ୟ ରହିବା ଆଜିର ଧ୍ୟେୟ ହଉ। ସାର୍, ଗୋଟେ କଥା ସାର୍। ବହୁତ ପଡ଼ିଆ ଅଛି କୋରାପୁଟରେ। ଜିଲ୍ଲାରେ ଜାଗାର ଅଭାବ ନାହିଁ। କୋରାପୁଟ ଏଇଟା ହେଡ଼କ୍ୱାର୍ଟର, ଏଠି ଜାଗାର ଅଭାବ ନାହିଁ। ଗତକାଲି ମୁଁ ଆପଣଙ୍କ ଜରିଆରେ ସମସ୍ତ ଲକ୍ଷାଧିକ ଜନସାଧାରଣଙ୍କୁ ମୁଁ ଆପଣଙ୍କ ଜରିଆରେ କ୍ଷମା ପ୍ରାର୍ଥନା କରୁଛି ଯେ ଗତକାଲି ଯେପରି ଭାବରେ ଟ୍ରାଫିକ୍ ଅବ୍ୟବସ୍ଥା ହେଲା, ଅବ୍ୟବସ୍ଥା ଭିତରେ ଲୋକ 2ଟା 3ଟା ପନ୍ଥି ଚାଲି ଚାଲି ଅଶାନ୍ତି ହେଲା ଏବଂ ପ୍ରଶାସନକୁ, ରାଜନେତାମାନଙ୍କୁ ବି ଗାଳି କରିବା ଉଚିତ ଥିଲା। ତଥାପି ଲୋକ ଧୈର୍ଯ୍ୟ ସହ, ଧନ୍ୟବାଦ ଦେବି କୋରାପୁଟିଆ ଲୋକଙ୍କୁ ଆମର ଯେ ସେମାନେ ହଉ ଡେରି ହେଇ କ'ଣ ଅସୁବିଧା ହେଇଛି ବୋଲିକିରି ଆମେ ଚାଲି ଚାଲି ଯାଉଛୁ, ଆମର ଦୁଃଖ ନାହିଁ, କିନ୍ତୁ ପରବକୁ ଉପଭୋଗ କଲୁ। ଏକଥା ବହୁତ ଲୋକ କହିଛନ୍ତି ଏବଂ ବହୁ ଲୋକ ବି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କମେଣ୍ଟ କରିଛନ୍ତି। ମୁଁ ଅନୁରୋଧ, କ୍ଷମା ପ୍ରାର୍ଥନା କରୁଛି ଏବଂ ସେ ପ୍ରଥମରୁ ମୁଁ ଦାବି କରି ଆସୁଛି ଯେ ପର୍ବ ପାଇଁ ଗୋଟେ ସୁଟେବଲ୍ ଜାଗା, ପାର୍କିଂ, କମ୍ୟୁନିକେସନ୍, ସବୁ ପ୍ରକାର ସୁବିଧା ଥାଇକିରି ଜାଗା ଗୋଟେ ନିରୂପଣ କରିବାର କଥା। ମୁଁ ପରଦିନ ବି କହୁଛି, ଆଜି ବି ଅନୁରୋଧ କରୁଛି ପ୍ରଶାସନକୁ, ସେ ରିଜର୍ଭ ଫରେଷ୍ଟ ହଉ କି ଫରେଷ୍ଟ ହଉ କି ଗୋଚର ହଉ କି ଯାହା ହଉ, କିନ୍ତୁ ଆମକୁ 50 ଏକର ଜାଗା ନିହାତି ଆବଶ୍ୟକତା ରହିଛି। ଆଉ ଦୟାକରି କରାଯାଉ। ପରବ ବଞ୍ଚିକି ରହିଛି, ପରବ ଆସନ୍ତା ଦିନରେ ମଧ୍ୟ ବଞ୍ଚିକି ରହିବ। ଦେଖନ୍ତୁ, କାଲି ବିଗତ ଦିନରେ ଯେଉଁ ହେଲା, ଗତକାଲିରେ ଆମର ଯେଉଁ ଟ୍ରାଫିକ୍ ଅସୁବିଧାଟା ହେଲା, କାରଣ ରହିଲା କି ପାଖାପାଖି ଲକ୍ଷେ 1,20,000 ଲୋକ ଗୋଟେ ଦିନରେ ପରବରୁ ପଡ଼ିଆକୁ ଆସିକି ପହଞ୍ଚିଲେ। ତ ସେଇଥିପାଇଁ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଥିଲା, ସେଟା ଓଭରୱେଲ୍ମ ହେଇଗଲା। ବଟ୍ ସେଇଠୁ ମାନେ ଶିଖିକି ଆଜି ଆମେ ଟ୍ରାଫିକ୍ ବ୍ୟବସ୍ଥାଟାକୁ ଆମେ ସୁଚାରୁ କରିଛୁ। ଏଇଠିରେ ଆପଣ ଦେଖିପାରିବେ କି ଇଭେନ୍ ଦୋ ଆଜି ଅଲମୋଷ୍ଟ 75% କ୍ରାଉଡ୍ ଅଛି, ବଟ୍ ତାପରେ ବି ଏମିତି ଟ୍ରାଫିକ୍ କିଛି ଅସୁବିଧା ଏବେ ହେଇନି। ଆଉ ଯେଉଁ କଥା ରହିଲା ଗୋଟେ ଡେଡିକେଟେଡ୍ ଗ୍ରାଉଣ୍ଡର, କୋରାପୁଟ ଗୋଟେ ପାହାଡ଼ି ଅଞ୍ଚଳ ଆଉ ଏଠିରେ ଜଙ୍ଗଲ ଜମି ସବୁ ବହୁତ ଅଧିକ। ଆଗରେ ବି ଗୋଟେ ଜାଗା ଏମିତି ଚିହ୍ନଟ ହେଇଥିଲା, ଯେଉଁଟାକି ରିଜର୍ଭ ଫରେଷ୍ଟ ହେଇକି ବାହାରିଲା, ଯେଉଁଠି ପାଇଁକି ସେଟାକୁ ଆମେ ୟୁଜ୍ କରିପାରିଲୁନି। ଆଉ ଯେଉଁ ବି ଜାଗା ଆମେ ଦେଖୁଛୁ, ସେ ସବୁ ଜାଗାରେ ଖାଲି ଗୋଟେ ପଡ଼ିଆଟା ବି ସଫିସିଏଣ୍ଟ ହେବନି। ତା ସାଥିରେ ପାର୍କିଂ ସ୍ପେସ୍, ଚଉଡ଼ା ରାସ୍ତା, ଆକ୍ସେସିବିଲିଟି, ବିଜୁଳି, ପାଣି, ଏସବୁର ସୁବିଧା ପାଖାପାଖି ଏରିଆରେ ରହିବା କଥା। ତ ଏଇ ସବୁକୁ ଦୃଷ୍ଟି ରଖିକି ଆମେ ଗୋଟେ ଜାଗାଟା ଆମେ ଡେଫିନେଟଲି ଚିହ୍ନଟ କରିବୁ। ଆଉ ତାହାର ଡିଷ୍ଟାନ୍ସ ବି ଏମିତି ରହିବା କଥା, କୋରାପୁଟର ଲୋକମାନେ ସେଇଠି ଟିକେ ଇଜିଲି ଆସିପାରିବେ। ଯଦି ଏମିତି ଗୋଟେ ଜାଗା ମିଳିବ, ଆମେ ଡେଫିନେଟଲି ସେଟାକୁ ଗୋଟେ ପରମାନେଣ୍ଟ ପରବ ପଡ଼ିଆ ହିସାବରେ ଆମେ ନେଇପାରିବୁ। Thank you. Thank.